ଯାଜପୁର ଜିଲ୍ଲା କୋରୋଇ ବ୍ଲକର କାହ୍ନୁଚରଣ ମହାବିଦ୍ୟାଳୟରେ ଚଳିତ ବର୍ଷ ଯୁକ୍ତ ଦୁଇ କଳାର ଟପର ହୋଇଥିବା 502 ନମ୍ବର ରଖି ଆଦର୍ଶ ଛାତ୍ରୀ ସୁଶ୍ରୀ ମୀନାକ୍ଷୀ ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ତାଙ୍କ ହଳଦୀଗାଡ଼ିଆ ସ୍ଥିତ ବାସଭବନ ପରିସରରେ ମଧୁ ଓଡ଼ିଆ ସେନା ଓ ପୂଜ୍ୟ ପୂଜ୍ୟ ପ୍ରତିଭା ପରିଷଦର ମିଳିତ ଉଦ୍ୟମରେ ରାଜ୍ୟ ସଭାପତି ପଦ୍ମକର ଗୁରୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ମିଶ୍ର, ପୂଜ୍ୟ ପୂଜ୍ୟ ପରିଷଦର ଜିଲ୍ଲା ସଭାପତି ଭୁବନ ମୋହନ ମହାନ୍ତି, ମଧୁ ଓଡ଼ିଆ ସେନାର ରାଜ୍ୟ ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତ ଖଣ୍ଡାଇ, ବିଞ୍ଝାରପୁର ବ୍ଲକ ସଭାପତି ସୀମାନ୍ତ କୁମାର ପାତ୍ର, ସାମ୍ବାଦିକ ସୁବାସ ଧଳ, ଯୁବ ସମାଜସେବୀ ତାରିଣୀ ପଟ୍ଟନାୟକ ପରିବାର ପକ୍ଷରୁ ମାତା ପଦ୍ମାବତୀ ରାଉତ, ଜେଜେ ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଜେଜେ ମା ବିଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖଙ୍କ ମିଳିତ ଉଦ୍ୟମରେ ମାନପତ୍ର, ଟ୍ରଫି ସମେତ ମଧୁବାବୁଙ୍କ ଆତ୍ମଜୀବନୀ ପୁସ୍ତକ ଦେଇ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବୋଧିତ କରିଥିଲେ। ସେ ଭବିଷ୍ୟତରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ହେବାର ଶପଥ ଓ ସଂକଳ୍ପ ନେଇଥିବା ଉଭୟ ଶିକ୍ଷାନୁଷ୍ଠାନ ପକ୍ଷରୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମୀନାକ୍ଷୀ କାହ୍ନୁଚରଣ ମହାବିଦ୍ୟାଳୟର ଟପର ହେବାର ଜାଣି କୋରୋଇର ବିଧାୟକ ଅଶୋକ କୁମାର ବଳ, ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସୁକିନ୍ଦାର ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ବରିଷ୍ଠ ଶ୍ରମିକ ନେତା ମାୟାଧର ନାୟକ, ମାନବ ଅଧିକାରୀ କର୍ମୀ ମନୋଜ କୁମାର ଜେନା, ସମାଜସେବୀ ଡକ୍ଟର ରୀନା ରାଉତରାୟ ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .ଇନ୍।